ତାପରେ ଅଚାନକ ଘରେ ପହଞ୍ଚନ୍ତି ଘରେ ହୁଏତ ସେଠୁ ଭାବି ଦେଇଛନ୍ତି ପୁଅ ଆଉ ଫେରିବନି ମାନେ ପାଞ୍ଚ ଛଅ ବର୍ଷ ଗ୍ୟାପ୍ ହେଇଯାଇଛି ପୁଅ କୁଆଡେ ଯାଇଛି କେହି ଜାଣିନାହାନ୍ତି ଜୟରାଜଗୁରୁ ଆସି ପହଞ୍ଚନ୍ତି ସେ ସମୟରେ ପୁଣି ଅଚାନକ ବାପାଙ୍କ ମୃତ୍ୟୁ ହେଉଛି ତେଣୁ ଘରକୁ ଆଉଛି ଯେହେତୁ ରାଜାଙ୍କ ମାନେ ରାଜଗୁରୁଙ୍କ ପୁଅ ହିଁ ନେକ୍ସଟ ରାଜଗୁରୁ ହେଇପାରିବ ତମେ ଯେଉଁ ଜଣେ ପରଫେକ୍ଟ ବ୍ୟକ୍ତି ମାନେ କ'ଣ ଶାସ୍ତ୍ର ଅଧ୍ୟୟନଠୁ ଆରମ୍ଭ କରି ଯୁଦ୍ଧ ବିଦ୍ୟା ସବୁଥିରେ ନିପୁଣ ଅଛ ତେଣୁ ତମେ ନେତୃତ୍ୱ ନିଅ ତେଣୁ ରାଜଗୁରୁ ଦାୟିତ୍ୱ ତାକୁ ମିଳୁଛି ଆଉ ସିଏ ରାଜଗୁରୁ କି ଆସୁଛନ୍ତି ପୁଣି ନାରୀ ଝିଅ ମା ଭଉଣୀ ସବୁକିଛି ଗୋଟେ ମା ହୋଇ ଆପଣଙ୍କ ବୋହୁକୁ ଏମିତି ରାତି ଅନ୍ଧାରରେ ଛାଡ଼ିଦେଲେ କେମିତି ଏମିତି ଅନ୍ଧାର ରାତିରେ ଆପଣ ନିଜ ଝିଅକୁ ଏମିତି ଘରୁ ବାହାର କରିଦେଇପାରିବେ